ମୁଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ମା ବାପା ଭାଇ ଭଉଣୀମାନଙ୍କୁ ଚଳିତ ଶାରଦୀୟ ଦୁର୍ଗା ପୂଜା ଅବସରରେ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଇବା ସାଙ୍ଗେ ସାଙ୍ଗେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ଆମ ଜିଲ୍ଲାବାସୀଙ୍କୁ ଖୁସିବାସୀ ରଖନ୍ତୁ ଏବଂ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଆମ ନବରଙ୍ଗପୁରର ଆଦିଷ୍ଟାତ୍ରୀ ଦେବୀ ମା ଭଣ୍ଡାରଗୁଣୀଙ୍କ ନିକଟରେ ପ୍ରାର୍ଥନା କରୁଛି ସମସ୍ତ ଜିଲ୍ଲାବାସୀଙ୍କୁ ଖୁସିରେ ରଖିବା ସଙ୍ଗେ ସଙ୍ଗେ ଉମରକୋଟରେ ଥିବା ମା ପେଣ୍ଡ୍ରାଣୀଙ୍କୁ ମଧ୍ୟ ମୋର ପ୍ରାର୍ଥନା ଯେ ଦଶହରା ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଖୁସିବାସୀ ରଖିବା ସଙ୍ଗେ ସାଙ୍ଗେ ଚାଷ ଏବଂ ଅନ୍ୟାନ୍ୟ ଜିନିଷକୁ ମିଶା କିଭଳି ସୁରୁଖୁରୁରେ ଆସିବ ରୋଗ ପୋକ ରୋଗ ଦାଉରୁ ସୁରକ୍ଷା ପାଇବ ଏହି କାମନା ମାଆଙ୍କ ନିକଟରେ ମୁଁ କରିବା ସଙ୍ଗେ ସଙ୍ଗେ ନବରଙ୍ଗୀ ଟିଭି ଚ୍ୟାନେଲର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି।